नमस्कार, गुड मॉर्निंग अर्गस सुपरफास्ट सहित मु स्वप्ना आरंभ करबा आजर खबर अभियान। पंजाब पठानकोट आर्मी क्यांप रो त्रिवेणी गेट निकटरे ग्रेनेड विस्फोरण। आक्रमण संपर्क में अधिक छानबीन पई सीसीटीवी रो सहारा नि जाउची। मामला को अति गंभीरता रो सह नेची सेना और प्रशासन। घटनास्थल आखपाख इलाका को सील करा जिबा सह सुरक्षा को बढ़ाई दिया जाइची। आज सका विस्फोरण खबर मिलवा पर घटनास्थल अधिकारी पहुंची थे, तेरे यह आतंकी आक्रमण थिला ना नहीं तार जांच चली। घटना कहीं भी मृताहत होना सूचना रही। शेष हो लखनऊ में आयोजित 56वां डीजीपी सम्मेलनी। दुई दिन धरी प्रधानमंत्री मोदी सम्मेलन समस्त आलोचन अंशग्रहण कर निजर बहुमूल्य मत प्रदान करते। सम्मेलन उद्यापनी समारोह में निजर अभिभाषण प्रदान कर प्रधानमंत्री मोदी पुलिस बाहिनी संपर्कित विभिन्न गुरुत्वपूर्ण प्रसंग निजर मत और परामर्श प्रदान करते। पुलिस संपर्कित विभिन्न प्रसंग को विश्लेषण कर शिक्षाला प्रक्रिया को संस्थागत करने गुरुत्व प्रदान करा उचित। यह सम्मेलन को हाइब्रिड ढंग से आयोजन कर प्रधानमंत्री संतोष व्यक्त करते। प्रधानमंत्री कहते फल विभिन्न स्तर में अधिकारी मध्य सूचना आदान प्रदान प्रक्रिया सुगम हो पार। कोरोना विरोध लड़ाई में विश्वर प्राय समस्त देश किछि ना किछि सफलता हासिल कर सारे। विशेष भाव में आमेरिका रूस भारत आदि राष्ट्र और यूरोपियन देश मानक कोरोना वैक्सीन प्रयोग प्राय 70% पहुंची। तथापि पूरा विश्वर कोरोनार पूरापूरी विनाश कर चेष्टे लगी बड़ बड़ वैज्ञानिक और स्वास्थ्य विशेषज्ञ। यार भितर आमेरिकार कोरोन बुस्टर डोज देवे प्रक्रिया आरंभ हो सारी। आज कंधमाल गस्तरे जिबे मुख्यमंत्री नवीन पट्टनायक कंधमालवासी को विजु स्वास्थ्य कल्याण योजन स्मार्ट कार्ड बंटन करा। प्राय 300 कोटी टंकार प्रकल्प शिलान्यास और उद्घाटन करेंगे नवीन। पूर्वाह्न 11टा समय मुख्यमंत्री नवीन पट्टनायक हेलिकॉप्टर जोगे पहुंचे और 11:30 मिनिट रु 12:25 भितर स्वास्थ्य कार्ड बंटन और समस्त उद्घाटन कार्यक्रम रही। कंधमाल जिलार 1,67,000 हिताधिकारी बीएसकेवाई कार्ड बंटन कर। पिकनिक हेला काल समुद्र में बुड़ी जड़े मृत दुईज गुरुतर होती। गजपति सेंचुरियन यूनिवर्सिटी 60 जन विद्यार्थी आंध्र प्रदेश श्रीकाकुलम भावनापड़ बीच को पिकनिक जाते। प्राय 40 जन विद्यार्थी समुद्र में गाधोवाई समुद्र को जाते। हठात गोटे बड़ लहड़े 5 जन विद्यार्थी भासी जाते। निकट में उपस्थित माछ धराली माने 4 जन को उद्धार करते किंतु जड़े विद्यार्थी भासी जाते। यह घटन शेखर कुमार बेहरा नामक विद्यार्थी मृत्यु घटा बेले अन्य दुईज गुरुतर थी जमापड़। कंधमाल खजूरी पड़ा सीता गुटी में दुर्घटना। दुई बाइक मुहांमुई धक्का होती। जड़े युवकों मृत्यु घटा बेले 4 जन गुरुतर होती। मृतक हेले कान्हा कहर घर बौद्ध करड़ा पदर में जमापड़। समस्त गुरुतर मान फुलवाणी स्थित जिला मुख्य चिकित्सा भर्ती कर। रायगड़ा काशीपुर दीतीहाट गांव में डायरिया आतंक 8 दिन में 4 जन मृत्यु घटी। एने आतंकित हो पड़ी ग्रामवासी। किसी लोक आक्रांत हो चिकित्सित होता बेले स्वास्थ्य केन्द्र फेरवा पर पुणि थे गांव में जड़े आक्रांत मृत्यु हो तेरे परीक्षा पर दूषित पा जो डायरिया व्यापी जमापड़। तीन जन मरी तीन जन भी कारण हूँ हॉस्पिटल नेले मना कर करदे चिकित्सापी हॉस्पिटल एडमिट होती रिफर कले आसिले घर को रात जिकि पेसेंट नहीं गले घर काले गले ओनली वन विलेज नाइबर विलेज भी किसी एफेक्ट नहीं। पुरी जिला पिपिली थाना सीआईएफए निकट व्हाइट रोज डुप्लेक्स रु चोरी। सीआईएफए रे कार्यरत कर्मचारी राधाना दासों घर 17 नवंबर विलंबित राति 10 लाख टंकार सुना अलंकार चोरी नहीं पिपिली थाना लिखित अभियोग होता। पर पुलिस घटनास्थल में सीसीटीवी फुटेज संग्रह कर अधिक तदंत चलाई यथाशीघ्र चोरी घटनार पर्दाफाश हो पिपिली थानाधिकारी अभिमन्यु नायक प्रतिक्रिया रखिंट। राधानाथ दास जन व्यक्ति सीधा पाखे रोचान घर राति लेट नाइट शुला बेले सुना गहना झील बाहर पर रखी कहवा अनुसार 9-10 लाख टंका भेजे सुना गहना से शुला अवस्था जन दुर्वृत्त झरका को खोलिक हाथ बुरी खोलिकी से अभियोग करते संक्रांत में गोटे केस होती 5-14/21 अंडर सेक्शन 457
380 आईपीसी से आम तार तदंत आम जारी रखी से आम फोरेन्सिक टीम बाला जाकि स्पॉट विजिट करते एवं सब सीसीटीवी फुटेज जो अच्छे आखपाखे भिडियो से गुड़ा आम कलेक्शन करके आनी आशा कर डिटेक्ट खूब शीघ्र होमें किसी एक्सपेक्ट करूँ सन्देह करूँ से आखपाखर किए हो संक्रांत में दुज को आज डिटेल मध्य करूँ सन्देह तो आशा करूँ ये खूब शीघ्र डिटेक्ट हो गैस साढ़े नौटा मुझे ड्यूटी गली हजारी ड्यूटी गलापर एम खाया पिया कर रातला फल समय अवस्था सी किए आसिक चोरी करके जिनस जो मो झीप रखी थी किणिकी छानकुर आब जिन चोरी करके लेकिन हॉकी पुरुष जूनियर विश्वकप को मात्र दुई दिन बाकी प्राय समस्त अंश ग्रहणकारी दल आयोजक सहर भुवनेश्वर में पहुंची चैंपियन टाइटल जितने कलिंग स्टेडियम रे कठोर तालीम ने विश्वकप समस्त प्रस्तुति चली कि नहीं निश्चित करने को ओडिशा क्रीडा मंत्री तुषारकांति बेहरा कलिंग स्टेडियम परिदर्शन कर कार्यक्रम अग्रगति समीक्षा करीडा और युव सेवा विभाग अधिकारी ओडिशा सरकार और हॉकी इंडिया प्रस्तुति संपर्क में सूचना देते कोविड परिचालना सुरक्षा भित्तिभूमि प्रसारण और आतिथ्य संबंधी विषयगुड़िक समीक्षार उच्च स्थान था झुलंता अवस्था युवकों मृतदेह उद्धार होभावन घटना देखा मिली नयागढ़ चांदपुर थाना अंतर्गत बरपाटना साहि ग्रामर राजा कलश दुई दिन हम घर निखोज थे पर लोके बहु खोजाखोजी पर राजा कौन सन्धान पाइन फल चांदपुर थाना लिखित अभोग करते कि गतकाली राति घर ठार् कि दूर एक काजु जंगल गछरु झुलंता अवस्था राजार मृतदेह मिलता अपरपक्षे खबर पाई घटनास्थल में चांदपुर पुलिस पहुंची मृतदेह को उद्धार कर शव व्यवच्छेद पठाई पट्टाखला अच्छे पट्टाखला पर गोटे लकाम बसरे सरु डाल मारे थाना अभियोग कर थाना आगु अभियोग कराई गोपिला निखोज बोली बालेश्वर नीलगिरी में मागणा चक्षु शिविर अनुष्ठित हो समाज कल्याण पक्षर यार आयोजन करा था फिट लक्स क्लब और बालेश्वर लायंस क्लब हॉस्पिटल यार आयोजन करा था शिविर में आखपाख अंचल 115 रु ऊर्ध लोक चिकित्सा करा से 34 जनकर मोतियाबिंदु ऑपरेशन भद्रक ट्राफिक कनेस्टेबल महानता चेताशून्य अवस्था महिला उद्धार कर सुस्थ कर घर को फेरइले कर्तव्यरत कनेस्टेबल रास्त जाऊ जाऊ चेताशून्य तले पड़े महिला जनक कर्तव्यरत कनेस्टेबल कार्य क्षेत्र में थे महिला चेता फेर चेष्टा करते महिला सुस्थ होगा बस जोगे घर को फेर महिला बात रोग जमापड़ जड़े ट्राफिक कनेस्टेबल एपरी कार्य को समस्ते प्रशंसा कर कटक नरसिंहपुर पश्चिम रेंज अधीन कोकोला बारु रंधा संबर मांस जबत होंसुर जबत कर पश्चिम रेंजर वन विभाग वनांचल अधिकारी अशोक बेहरा तत्वधान में एक टीम मांस जबत कर जड़े महिला को गिरफ्त कर मयूरभंज जिलार बैसींगा थाना अंतर्गत नाखरा गांव पाखे नूतन भाव निर्माणाधीन विद्युत खुंटर खसीपड़ डुबु सिंह नामक जड़े श्रमिकों मृत्यु आज दिन दुईट पखापाखि डुबु खुंट उपर चढ़ी कार्य करुवा बेले तलकू खसीपड़ा किणी सेठे अन्य श्रमिक प्रथम निकटस्थ डाक्तखाना भर्ती करते स्थित उद्वेगजनक बारीपदास्थित पंडित रघुनाथ मुर्मू मेडिकल कॉलेज हॉस्पिटल रे भर्ती करा जायतिला सेठारे चिकित्साधीन अवस्था रे तांकर मृत्यु होई छी नुवा काम होतला तो तडीतिला से डिसबैलेंस हे फस पड जंदे से गुटे पाखरा टाइम सेठी जंपर करा होतो एबी स्विच बसुतला सुंदरगढ़ लोहुणी पदा कंपंड घाटी रे अघटन प्रसाद खाई 19 रु ऊर्ध गुरुतर होईछंती गुरुतर को लोहुणीपड़ा डाक्तरखाना भर्ती करा जाई खबर पाई घटनास्थल को आंबुलांस जीवासह डाक्तर टीम जाई घटनार अनुध्यान करिछंती कपंड घाटी उपरे थिबा मंदिर रे प्रसाद सेवनर आयोजन करा जायतिला सेठारु फिरी फेरिबा परे एभली घटना घटिछि गंजाम खलिकोट ब्लॉक अंतर्गत चिकिली रे एक आईन सचेतनता शिविर अनुष्ठित होई जायछि तालुका आईन सेवा केन्द्र तरफ यार आयोजन करा जायतिला
ଶିବିରରେ ନିରୀହ ଓ ଗରିବ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ସହାୟତା ଦେବାର ବ୍ୟବହାର ରହିଛି, ତେଣୁ ସେମାନେ ଅର୍ଥାଭାବ ଅଜ୍ଞାତ କାରଣରୁ ଚୁପ୍ ରହିବା ଅନୁଚିତ ବୋଲି ଆଲୋଚନା ହୋଇଛି। କେନ୍ଦ୍ରାପଡ଼ାରେ ମହତାବ ଜୟନ୍ତୀ ପାଳିତ ହୋଇଯାଇଛି। ପାଟପୁରା କହ୍ନେଇଲାଲ ମଠ ନିକଟରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ବର୍ତ୍ତମାନ ସୁପରଫାଷ୍ଟ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ବାଲେଶ୍ୱର ସୋର ଥାନା ସିଙ୍ଗାଖୁଣ୍ଟାରେ ଗୋଷ୍ଠୀ ସଂଘର୍ଷ। ବଜାର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ହେଉଛନ୍ତି ସଞ୍ଜୟ କୁମାର ରାଉତ। ସେ ଘରକୁ ଫେରୁଥିବା ବେଳେ ସେହି ଗାଁର ନାରାୟଣ ରାଉତ ତାଙ୍କ ଦୁଇ ପୁଅ ମିଶି ତାଙ୍କୁ ଖଣ୍ଡା ଓ ବାଡ଼ିରେ ଆକ୍ରମଣ କରିଥିଲେ। ଏନେଇ ସେ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକ ବାସୁଦେବପୁର ତହସିଲ ଡାକ ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁକ୍ତା ଯୋଜନାରେ ପୌରପାଳିକାକୁ 36 ବିଭିନ୍ନ ପ୍ରକଳ୍ପ ବାବଦରେ 1,88,00,000 ଟଙ୍କା ଅନୁମୋଦନ କରାଯାଇଥିବା ଆଲୋଚନା କରାଯାଇଛି। ଏହି ପ୍ରକଳ୍ପ ମଧ୍ୟରେ 23 ୱାର୍ଡରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ବୈତରଣୀ ପୋଲ ଉପରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ଯୁବକ ଜଣକ ଆନନ୍ଦପୁର ମ୍ୟୁନିସିପାଲିଟି ଫକୀରପୁରର ରଞ୍ଜନ କୁମାର ସାହୁ। ରଞ୍ଜନଙ୍କ ଅବସ୍ଥା ଏବେ ସ୍ଥିର ଥିବାବେଳେ ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ଆଲୋଚନା ହେଉଛି। କଟକ ନିଆଳିରେ ବିଜେପିର ମିଶ୍ରଣ ପର୍ବ। ଧୀରେ ଧୀରେ ନିଆଳିରେ ସୁଦୃଢ଼ ହେବାରେ ଲାଗିଛି ବିଜେପିର ସଂଗଠନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣକାରୀ ଆଭିମୁଖ୍ୟରେ ଆକୃଷ୍ଟ ହୋଇ ନିଆଳିରେ ପ୍ରତିଦିନ ବିଜେପିର ସାମିଲ ହେଉଛି ଶତାଧିକ ଅଞ୍ଚଳବାସୀ। ନିଆଳି ବ୍ଲକର ପୋଖରୀ ଗାଁଠାରେ ଅନୁଷ୍ଠିତ ହୋଇଛି ମିଶ୍ରଣ ପର୍ବ। ବିଭିନ୍ନ ଦଳର 100ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ କର୍ମୀ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଭଦ୍ରକ ଧାମନଗର ବିଜେପିର ବିରୋଧ। ଜଳସେଚନ ବୈତରଣୀ ନିବେଶଠାରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛି ଧାମନଗର ବିଜେପି। ଆସନ୍ତା 26 ତାରିଖରେ ଭଦ୍ରକ ଜିଲ୍ଲା ଗସ୍ତ ଆସି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟକାର୍ଡ ବଣ୍ଟନକୁ ଆସୁଥିବାରୁ ଏହାକୁ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଗସ୍ତରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ମହାକାଳପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଦୁଃଖ କୁହାଯାଉଥିବା ଗହଗା ପାଟ ଜମିର ସମସ୍ୟାକୁ ନେଇ ସରଜମିନ ତଦନ୍ତ କରିଛନ୍ତି। 20 ହେକ୍ଟର ଗହଣା ପାଟ ଜମିରେ ପ୍ରତିବର୍ଷ ପାଣି ଜମି ରହି ଚାଷ ନଷ୍ଟ ହେଉଛି। ଦୀର୍ଘ ବର୍ଷର ସମସ୍ୟାକୁ ନେଇ ପାଟକୁରା ଓ ମହାକାଳପଡ଼ା ଅଞ୍ଚଳର ଚାଷୀମାନେ ବାରମ୍ବାର ସରକାରଙ୍କ ନିକଟରେ ଦାବି କରିବା ସହ ବିଧାୟକଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ କେନ୍ଦ୍ରମନ୍ତ୍ରୀ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଆଜି ଯଦି ଆମେ ହିସାବ କରି ଦେଖିବା 41 ଡିପାର୍ଟମେଣ୍ଟର ପଇସା ସିଧାସଳଖ ରାଜ୍ୟ ସରକାରକୁ ଆସୁଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେଉଁଠୁ ସଂଘୀୟ ବ୍ୟବସ୍ଥାରେ ଆକ୍ଚୁଆଲି କେନ୍ଦ୍ରର କିଛି ଏଠି ମେକାନିଜିମ୍ ନାହିଁ। ରାଜ୍ୟ ସରକାରଙ୍କ ଅଧୀନର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ତାକୁ କରିବେ, କିନ୍ତୁ ଆଜି ଆମେ ଦେଖୁଛୁ, ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ଯେ ମୁଁ ନିଜେ ଜଳ ସମ୍ପଦ ବିଭାଗର ଦାୟିତ୍ୱ ନେଲା ପରେ ଭାରତ ସରକାର 3,323 କୋଟି ଟଙ୍କା ଯେଉଁ ଜଲ ଜୀବନ ମିଶନର ପଇସା ପଠାଇଲେ, ମୁଁ ମାସେ ଦେଢ଼ ମାସ ପରେ ଯେତେବେଳେ ଓଡ଼ିଶାକୁ ଆସିଲି ସେତେବେଳେ ଦେଖିଲି ଜଲ ଜୀବନ ମିଶନ ଘରେ ଘରେ ଯେଉଁ ପାଣି ସେଇଟା ଲେଖିକିରି ନବୀନ ପଟ୍ଟନାୟକ ନିଜେ ସେଠି ଛିଡ଼ା ହୋଇ ପଡ଼ିଛନ୍ତି, ସେ ଗୋଟେ ବ୍ରାଣ୍ଡିଂ କରେ। ତେଣୁ ଏଠି ଯେଉଁ ସରକାର ଅଛି ଖାଲି କେବଳ ଏଇ ସ୍କିମ୍ ନୁହେଁ, ସବୁ କଥାରେ କେବଳ ବ୍ରାଣ୍ଡିଂରେ ମାତିଛନ୍ତି। ଇଏ ଲୋକଙ୍କ ପାଇଁ କିଛି କରିବାର ନାଁ ଗନ୍ଧ ନାହିଁ। ଇଏ ଏହି ପ୍ରକାର ଲୋକଙ୍କୁ ଭଣ୍ଡେଇ ଚଣ୍ଡେଇ କରି ଯୋଜନା ହାଇଜାକ୍ କଥା ଯୋଜନାକୁ ହାଇଜାକ୍ କରିକିରି ଯେଉଁପରି ଭାବରେ କରୁଛନ୍ତି, ଆକ୍ଚୁଆଲି ମାନେ ଲୋକ ଆପଣମାନଙ୍କ ଜରିଆରେ ଆଜି ମୁଁ ଜନସାଧାରଣଙ୍କୁ ବି ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ଟିକେ ଭିତରକୁ ଟିକେ ଯିବା। ଅନେକ ସମୟରେ କ'ଣ ହେଉଛି, ଏମାନେ ଯେଉଁପରି ଭାବରେ ଟାଉଟୁରୁ କରୁଛନ୍ତି, 420 କରୁଛନ୍ତି, ସେଇଟା ଦୁର୍ଭାଗ୍ୟଜନକ। ଆଉ ତେଣୁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ମୁଁ ଏଇଟା ଆଗ୍ରହ କରୁଛି ଯେ ଏପରି ନ କରିକିରି ଲୋକଙ୍କର କାମ କରନ୍ତୁ, ଲୋକଙ୍କର କାମ କରନ୍ତୁ। ଭାରତ ସରକାର ସେଇଥିପାଇଁ ପଇସା ଦେଉଛନ୍ତି। ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ମାନସିକ ବିକାରଗ୍ରସ୍ତଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ଘଟଣା ଘଟିଛି ନୂଆଗାଁ ଥାନା ଉଦୟପୁର ଗାଁରେ। କିଛିଦିନ ତଳୁ ନିଖୋଜ ଥିବା ମାନସିକ ବିକାରଗ୍ରସ୍ତ ଅନ୍ତର୍ଯ୍ୟାମୀ ବେହେରାକୁ ଗାଁକୁ ଫେରିଥିବା ବେଳେ ତାଙ୍କୁ ଗୁଣିଆ ଭାବି ମାଡ଼ ମାରିଛନ୍ତି ଲୋକେ।
ଅନ୍ୟ ଏକ ଗୁଣିଆ ଗାଁରେ ଖଟ ବୁଲାଉଥିବା ବେଳେ ସେହି ଗୁଣିଆ କଥାରେ ପଡ଼ି ଅନ୍ତର୍ଯ୍ୟାମୀଙ୍କୁ ମାଡ଼ ମରାଯାଇଛି। ଗୁରୁତର ଅବସ୍ଥାରେ ଅନ୍ତର୍ଯ୍ୟାମୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଅନ୍ତର୍ଯ୍ୟାମୀଙ୍କ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସାଢ଼େ ଦୁଇଟା ରାତିରେ ତାଙ୍କ ମୁଣ୍ଡ ଖରାପ ଯୋଗୁଁ ସେ ରାତିରେ ପଳେଇଥିଲେ କୁଆଡ଼େ, କାଲି ଦିନ ଯାକ, କାଲି ରାତି ଯାକ, ଆଜି ଦିନ ଯାକ ଆମେ ଖୋଜିବା ପରେ ଆମେ ବାହାରୁ ଖବର ପାଇଲୁ ଯେ ଉଦୟପୁରରେ ସେ ଅଛନ୍ତି। ତାପରେ ଆମକୁ ଖବର ମିଳିଲା, ବାହାର ଗାଁ ଲୋକ କହିଲେ ସେ କାଲି ତାଙ୍କ ଗାଁରେ ଖଟ ବୁଲୁଥିଲା। ଇଏ ଯେଉଁ ଯାଇଛନ୍ତି ତାଙ୍କ ଗାଁ ମଶାଣି ଆଡ଼େ କୁଆଡ଼େ ବୁଲୁଥିବାରୁ, ତାଙ୍କ ଗାଁ ଖଟ ବୁଲୁଥିବାରୁ ଗୁଣିଆ ସନ୍ଦେହରେ ଆଙ୍କୁ ବାଡ଼େଇକିରି ତାଙ୍କ ଗାଁ ସ୍କୁଲ ଘରେ ବାନ୍ଧିକି ସେ ରଖିଥିଲେ। ତାପରେ ଆମେ ଯାଇକି ଦେଖିଲୁ, ପାଇଲୁନୁ। ତାପରେ ଖବର ପାଇକି ଦୁଦୁଆ ଛକକୁ ଆସିଲା ବେଳକୁ ତାଙ୍କ ଗୋଡ଼ ହାତ ଯେଉଁ ବାନ୍ଧିକି ପକେଇଥିଲେ, ଗୋଡ଼ ହାତ ଫୁଲିକି ଅଛି, ଘା ହେଇଯାଇଛି, ମୁଣ୍ଡ ବାଡ଼େଇକି ଫଟେଇ ଦେଇଛି। ବିଶିଷ୍ଟ କାର୍ଟୁନିଷ୍ଟ କିଶୋର ରଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୟାଗଡ଼ ତ୍ରିନାଥ ଛକ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଏକ ସାର୍ବଜନୀନ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ସେବା ଉତ୍ସବ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ କାର୍ଟୁନିଷ୍ଟ କିଶୋର ରଥଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ପାଇଁ ନିରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ କିଶୋର ରଥଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଉପାଧି ଦେବା ପାଇଁ ଦାବି ଉଠିଥିଲା। ଅନୁଗୁଳ କଣିହା ବନାଞ୍ଚଳ କମରେଇ ଜଙ୍ଗଲରେ ଦନ୍ତା ହାତୀ ମୃତ। ଶିକାର ପାଇଁ ବିଛାଯାଇଥିବା 11 କେଭି ବିଦ୍ୟୁତ୍ ତାର ଲାଗି ହାତୀର ମୃତ୍ୟୁ ହୋଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ନନ୍ଦ ପ୍ରଧାନଙ୍କୁ ଗିରଫ କରିଛି ବନ ବିଭାଗ। ଏହାସହ କମରେଇ ଗାଁର 4 ଜଣ ଓ ଚନ୍ଦ୍ରବିଲି ଗାଁର ଜଣେ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ସୋର ଥାନା ଖରା ସାହାପୁର ପଞ୍ଚାୟତ ରମଧା ବରହମପୁର ଗାଁରେ ବିଦ୍ୟୁତ୍ କର୍ମଚାରୀଙ୍କୁ ମାଡ଼। ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଚୋରି ହେଉଥିବା ଖବର ପାଇ ଚେକିଂ କରିଥିଲେ କର୍ମଚାରୀ। ତେବେ ଚେକିଂ ବେଳେ ଘରର ମାଲିକ ଓ ପରିବାର ଲୋକେ ବିଦ୍ୟୁତ୍ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ମାଡ଼ଗୋଳ ଲାଗିଥିଲା। ଏନେଇ ଉଭୟଙ୍କ ପକ୍ଷରୁ ସୋର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଗଲା ପରେ ଆପଣଙ୍କର ବାଇପାସ୍ ଦେଖିଲେ, ଦେଖିଲା ପରେ ସେମାନଙ୍କ ଲୋକଙ୍କୁ ସହଯୋଗରେ ତାଙ୍କ ଘର ଲୋକକୁ ପଚାରିଲେ ଆପଣଙ୍କ ଘର ବିଲ୍ଟା ଆଣନ୍ତୁ। ଘର ବିଲ୍ଟା ଆଣିବା ପାଇଁ ମାଗିଲା ବେଳକୁ ସେ କିନ୍ତୁ ଆମ ଉପରୁ ମାରାନ୍ତକ ଆକ୍ରମଣ କଲେ, ଠେଙ୍ଗା ଶାବୁଳ ଆଉ ଗୋଜାଲି ଧରିକି ଦୌଡ଼ିକି ଆସିଲେ। ତାପରେ ଆସିକି ଆମେ ଅନ୍ତପୁର ଫାଣ୍ଡିର ଦେଲେ, ତାପରେ ଏଫ୍ଆଇଆର୍ ଦେଲେ, ତାପରେ ସ୍ୱର ଆଇଏସ୍ଙ୍କ ମ୍ୟାଡ଼ାମ୍ ପାଖରେ ଏଫ୍ଆଇଆର୍ ଦେଲେ। ସେ ଆମକୁ 5ଟା ବେଳକୁ ଡକେଇଥିଲେ, ଅଦ୍ୟାବଧି ଆମକୁ ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି। ଆହତ ହୋଇକି ମେଡିକାଲରେ ଟ୍ରିଟମେଣ୍ଟ ହୋଇଛନ୍ତି, ସେମାନଙ୍କର ଜୋତା ଏବଂ ମୋବାଇଲ ମଧ୍ୟ ସେମାନେ ରଖିଛନ୍ତି। ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଶୁଣିଲେନି ଡାକ୍ତର, ମେଡିକାଲ ବାହାରେ ଅଟୋରେ ପ୍ରସବ କଲେ ମହିଳା। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଆସିଛି ଏଭଳି ଦୃଶ୍ୟ। ବୁଧବାର ମଧ୍ୟ ରାତ୍ରିରେ ବେଗୁନିଆ ପଡ଼ା ବ୍ଲକ ଅଙ୍ଗାର ଗାଁର କାର୍ତ୍ତିକ ସେଠୀଙ୍କ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଅଟୋ ଯୋଗେ ରାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ତେବେ ନିଘୋଡ଼ ନିଦରେ ଶୋଇଥିବା ଡାକ୍ତରବାବୁ ଫାଟକ ଖୋଲି ନଥିଲେ। ଘଣ୍ଟା ଘଣ୍ଟା ଧରି ପ୍ରସବ ବେଦନାରେ ଛଟପଟ ହୋଇଥିଲେ ମହିଳା। ଶେଷରେ ନର୍ସଙ୍କ ଦ୍ୱାରା ଅଟୋରେ ହିଁ ପ୍ରସବ ହୋଇଥିବା ଜଣାପଡ଼ିଛି, ଯାହା ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ରକୁ ସାମ୍ନାକୁ ଆଣିଛି। ମାଲକାନଗିରିରେ ଯବାନଙ୍କୁ ସଫଳତା, ଯବାନଙ୍କୁ ଟାର୍ଗେଟ କରି ଲଗାଯାଇଥିଲା ଆଇଇଡି ନିଷ୍କ୍ରିୟ। କୋରୁକୋଣ୍ଡା ବ୍ଲକ ନାକା ମାମୁଡ଼ି ପଞ୍ଚାୟତର ବାଲିମିଳା ଛକ ମୁଖ୍ୟ ରାସ୍ତାର ଖଡ଼ିକା ଝୁଡ଼ି ପୋଲ ନିକଟରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। କୁମ୍ବିଂ ଅପରେସନ ବେଳେ ଯବାନଙ୍କୁ କ୍ଷତି ପହଞ୍ଚାଇବାକୁ ଥିଲା ଯୋଜନା, ତେବେ ମାଓବାଦୀଙ୍କ ଏହି ଯୋଜନା ପଣ୍ଡ ହୋଇଛି। ବିଏସ୍ଏଫ୍ର ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ବ୍ୟାଟେରୀ ଓ ବିଦ୍ୟୁତ୍ ତାରକୁ ଜବତ କରାଯିବା ସହ ଖଞ୍ଜା ଯାଇଥିବା ଆଇଇଡିକୁ ନିଷ୍କ୍ରିୟ କରିଛନ୍ତି। ହାତୀ ମଣିଷ ଲଢ଼େଇ ରୋକିବାକୁ ଯୋଜନା। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ହାତୀଙ୍କ ବେକରେ ଲାଗିବ ରେଡିଓ କଲାର। କରଞ୍ଜିଆ ଓ ଚନ୍ଦକାରେ ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ ହେବ। ଏଥିପାଇଁ 4 ଜଣିଆ ବିଶେଷଜ୍ଞ ଦଳ ଓଡ଼ିଶାରେ ପହଞ୍ଚିଛନ୍ତି। ପ୍ରଥମେ କେଉଁ ସ୍ଥାନରେ 2 ହାତୀଙ୍କ ବେକରେ ରେଡିଓ କଲାର ଲଗାଯିବ ସେ ନେଇ ପିସିସିଏଫ୍ ସହ ଆଲୋଚନା କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଶଶି ପଲ। ଗୁଗୁଲରେ ବୁଲୁଛି ଫେକ୍ କଷ୍ଟମର କେୟାର ନମ୍ବର। ଏସ୍ବିଆଇ କଷ୍ଟମର କେୟାର ନାଁରେ 2 ଲକ୍ଷ ଟଙ୍କା ଲୁଟ୍। ଗୋଟିଏ ମାସରେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କଷ୍ଟମର କେୟାର ନାଁରେ 10 ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଫ୍ରଡ୍ ନମ୍ବରକୁ ଜାତୀୟ ସାଇବର ସେଲ୍ ପୋର୍ଟାଲକୁ ଦେଲା କମିଶନରେଟ୍ ପୋଲିସ। ଗୁଗୁଲରେ କଷ୍ଟମର କେୟାର ନମ୍ବର ନ ଖୋଜି କମ୍ପାନୀ ୱେବ୍ସାଇଟ୍ରେ ଖୋଜିବାକୁ ଲୋକଙ୍କୁ ନିବେଦନ କଲେ ଭୁବନେଶ୍ୱର ଡିସିପି।
ଭଦ୍ରକ ଧାମନଗର ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା କାର। ଗାଡ଼ି ତଳେ ଫସି ରହିଥିବା ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କଲା ଭଣ୍ଡାରୀ ପୋଖରୀ ଅଗ୍ନିଶମ ବିଭାଗ। 30 ମିନିଟ୍ ପରିଶ୍ରମ ପରେ ଡ୍ରାଇଭର ରମାକାନ୍ତ ମଲ୍ଲିକଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ଉଭୟ କାର୍ ଓ ଟ୍ରକ୍ ଡ୍ରାଇଭରକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ପ୍ରକାଶ ପାଇଛି ପ୍ଲସ୍ ଟୁ ଅଫ୍ଲାଇନ୍ ରେଜଲ୍ଟ। ବୋର୍ଡ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ମୋଟ 68.66% ପିଲା ପାସ୍ ହୋଇଛନ୍ତି। ଆର୍ଟ୍ସରେ 70.62% ପିଲା ପାସ୍ ହୋଇଛନ୍ତି। କମର୍ସରେ 68.68% ପିଲା ପାସ୍ ହୋଇଛନ୍ତି। ସେହିଭଳି ସାଇନ୍ସରେ 64.39% ପିଲା ପାସ୍ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ରହିଛି ସମବାୟ ବିଭାଗର ବାଉଣ୍ଡ୍ରି ଲ୍ୟାମ୍ପ ସେବା। ପାଖାପାଖି 250 କର୍ମଚାରୀ ସରକାରଙ୍କ ନିକଟରେ 5 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲ୍ୟାମ୍ପ କର୍ମଚାରୀମାନେ ସରକାରଙ୍କ ଧାନ କିଣା, ବିହନ, ସାର ବଣ୍ଟନ, ଚାଷୀଙ୍କୁ ଋଣ ପ୍ରଦାନ ଇତ୍ୟାଦି ସମସ୍ତ କାର୍ଯ୍ୟ କରୁଥିବା ବେଳେ ଅଦ୍ୟାବଧି ତାଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଇ ନାହିଁ। ବିଭିନ୍ନ ସମୟରେ ସରକାରଙ୍କ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ସରକାରୀ ଚାକିରି, ସପ୍ତମ ବେତନ କମିଶନରେ ଦରମା, ଆଉଟ୍ସୋର୍ସିଂ ବନ୍ଦ ଇତ୍ୟାଦି 5 ଦଫା ଦାବି ନେଇ ଜିଲ୍ଲାର ବାଉଣ୍ଡ୍ରି ଲ୍ୟାମ୍ପରେ 250 କର୍ମଚାରୀ ଜିଲ୍ଲା ସମବାୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କାମ କଲେ କିନ୍ତୁ ମିଳିଲାନି ମୂଲ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ରବୀନ୍ଦ୍ର ବେହେରା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦୀର୍ଘ 2 ବର୍ଷ ହେବ କାମ କରିଛନ୍ତି। ପ୍ରାୟ 60 କାମ କରି 12,000 ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି। ମାତ୍ର ଆଜି ଯାଏଁ ତାଙ୍କୁ ଟଙ୍କାଟିଏ ବି ମିଳିନି। ଏନେଇ ଗ୍ରାମ ସାଥୀ ପାଖରୁ ଆରମ୍ଭ କରି ସରପଞ୍ଚଙ୍କୁ ଅବଗତ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇନି। ତୁରନ୍ତ ତାଙ୍କୁ ପ୍ରାପ୍ୟ ମିଳୁ ବୋଲି ସେ ଦାବି କରିଛନ୍ତି। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।